ବିଜେପି କଲେଜର ସାମ୍ନାର ଦୃଶ୍ୟ ନିବେଦନ କରିବେ ନ୍ୟାୟ ନ ମିଳିଲେ ଏ ଝିଅ ପାଇଁ ଆମେ ଗାଡି ଏଠି ଅଟକି ରହିଛି ଉଦ୍ଦେଶ୍ୟ ରହିଛି ଦେଖନ୍ତୁ ଆଡିସନାଲ ଡିସିପି ମଧ୍ୟ ପହଞ୍ଚନ୍ତି ଲୋକଙ୍କୁ ବୁଝା ସୁଝା ଚାଲିଛି କିନ୍ତୁ ସମସ୍ତଙ୍କର ଆସିଲେ ସେ ଝିଅ କଣ ପାଇଁ ଧରୁନାହାନ୍ତି ଦୋଷୀ କଣ ପାଇଁ ଧରୁନାହାନ୍ତି ଦୋଷୀ ୟା ଭିତରେ ଅଛି କଣ ପାଇଁ ତା ନା ସେମାନେ ହଉଛନ୍ତି ବଡ ବଡ ସରକାରୀ ଆଉ ନେତା ମନ୍ତ୍ରୀଙ୍କ ହାତ ୟା ଭିତରେ ଅଛି ସେଇଥିପାଇଁ ଧରିପାରିବେନି ଆଜ୍ଞା ନବନ୍ୟ ଯୁବ ଛାତ୍ର ସଂଗଠନ ପୋଲିସ ଲାଠି ଗୁଡ଼େ ଜେଲକୁ ଭୟ ତୁମେ କରୁନି ମୁଁ ନିବେଦନ କରୁଛି ସବୁ ଟିଭି ମାଧ୍ୟମରେ ଏ ଲଢେଇ ଦବିବ ନାହିଁ ଫୁଟବଲକୁ ଯେମିତି ଦବେଇଲେ ଯେତେ ଦବରେ ସେ ତୋପକୁ ଉଠେ ଆଜି ଏ ଲଢେଇକୁ ଭାବୁଛନ୍ତି ସରକାର ଚପେଇ ଦେବେ ଏ ଲଢେଇ ଚପିବନି ତା ନବନ୍ୟ ଯୁବ ଲଢେଇ କରୁଛି ଆଗାମୀ ଦିନରେ ଚାଷୀ ମା ମାଉସୀ ବୁଢ଼ୀ ସମସ୍ତେ ଠିଆ ହେବେ ଆଜି 20 କଲେଜ ଆଉ ଟିକେ କରିବେ ଏଟା ଖାଲି ଟେଲର ଅଛି ଟେଲର ୟା ପରେ ଫିଲ୍ମ ଆପଣ ଦେଖିବେ।